ପିଲାମାନେ ଟାଣନ୍ତି ବୋଲି ମୁଁ ଏଥର ଉପମୁଖ୍ୟମନ୍ତ୍ରୀ ମହିଳା ତେଣୁ ମୁଁ ଭାବିଲି କି ମା ସୁଭଦ୍ରାଙ୍କ ରଥକୁ ଟାଣିବା ପାଇଁ ମୁଁ ଏଥର ଯିବି ବୋଲି ମାଆଙ୍କ ଆଶୀର୍ବାଦ କି ମୁଁ ଆସି କାଲି ପୁରୀରେ ଥିଲି ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପହଞ୍ଚିଲି ପ୍ରକୃତରେ ଅନୋଖା ଅନୁଭୂତି କି ମହିଳାମାନେ ପ୍ରକୃତରେ ଟାଣୁଛନ୍ତି ଇଏ ଏକ ପରମ୍ପରା 1975 ଆରମ୍ଭ ହୋଇଛି ଏବଂ ଆଜି ତା'ର 50 ବର୍ଷର ପୂର୍ତ୍ତି ମୋର ସୌଭାଗ୍ୟ କି 50 ବର୍ଷର ପୂର୍ତ୍ତିରେ ଯାହାଙ୍କୁ 50 ବର୍ଷ ତଳେ ମହିଳାମାନେ ଇଏ ପରମ୍ପରାକୁ ଆରମ୍ଭ କରିଥିଲେ ମହିଳା ସଶକ୍ତିକରଣର ଯେତେବେଳେ ଆନ୍ତର୍ଜାତିକ ମହିଳା ଦିବସ ଭାବେ ଆରମ୍ଭ ହେଲା ଏ କଥା ମହିଳା ସଶକ୍ତିକରଣର କଥା ଆସିଲା ମୁଁ ମୟୂରଭଞ୍ଜର ସେବେ ଆଉ ଏବେର ସମସ୍ତ ବରିଷ୍ଠ ଜନତାମାନଙ୍କୁ ଯେଉଁମାନେ ଏଭଳି ମନୋଭାବ 50 ବର୍ଷ ତଳେ କରିଥିଲେ କି ଇଏ ଏକ ମହିଳା ସଶକ୍ତିକରଣର ଅନ୍ୟାନ୍ୟ ଉଦାହରଣ କି ପୁରୁଷ ପ୍ରଧାନ ସମାଜରେ 50 ବର୍ଷ ତଳେ ମହିଳାଙ୍କ ସ୍ଥିତି କ'ଣ ଥିବ ସେତେବେଳେ ମହିଳା ଘରୁ ବାହାରି ଦାଣ୍ଡରେ ଗୋଟେ ରଥ ଭିଡ଼ିବାର ଯେଉଁ ପରମ୍ପରା ଆକୁ ଯେଉଁମାନେ ଆରମ୍ଭ କରିଛନ୍ତି ମୁଁ ନତମସ୍ତକ ହେଇ ସେମାନଙ୍କୁ ପ୍ରଣାମ କରୁଛି କି ଏକ ପରମ୍ପରା ମହିଳା ସଶକ୍ତିକରଣର ପରମ୍ପରା ମୁଁ ଭାବୁଛି ସେଇଥିପାଇଁ ମୟୂରଭଞ୍ଜ ଅଞ୍ଚଳରେ ମହିଳାମାନଙ୍କର ପ୍ରଭାବ ଯେତେବେଳେ ଦେଖିବାକୁ ମିଳେ ମୁଁ ଭାବୁଛି 50 ବର୍ଷ ଧରି ଇଏ ଏକ ପରମ୍ପରା ତିଆରି ହୋଇଥିବା କାରଣରୁ ତାଙ୍କ ସଂସ୍କାର ତାଙ୍କ ପରମ୍ପରାରେ ମହିଳା ସଶକ୍ତିକରଣକୁ ସେମାନେ ଆଡପ୍ଟ କରି ନେଇଛନ୍ତି ଯେଉଁ କାରଣରୁ ଏଇ ଏଇ ମହିଳାମାନେ କେବେ ପଛକୁ ହଟନ୍ତି ନାହିଁ ମହିଳାମାନେ ଅସହାୟ ନୁହନ୍ତି ମହିଳାମାନେ ସଶକ୍ତ ଆପଣଙ୍କ ମତରେ ମହିଳା ସଶକ୍ତିକରଣ କହିଲେ କ'ଣ ବୁଝିବା ଦେଖନ୍ତୁ ମୁଁ ମହିଳାଙ୍କୁ ସଶକ୍ତ ସେବେ ଭାବିବି ଯେବେ ମହିଳା ସୁରକ୍ଷିତ ହେବେ ମହିଳାମାନେ ଆଜି ପାଠ ପଢ଼ୁଛନ୍ତି ମହିଳାମାନେ କର୍ମଜୀବୀ ହେଲେଣି ମହିଳାମାନେ ବିଭିନ୍ନ ଆଦିବାସୀ ଅଞ୍ଚଳରେ ସବୁଠୁ କର୍ମ ଯାହାର ଜୀବିକା ସିଏ ହେଲେ ମହିଳା କାରଣ ସବୁଠୁ ଅଧିକ ମହିଳା ରୋଜଗାରକ୍ଷମ ହେଉଛନ୍ତି ଆଦିବାସୀ ଅଞ୍ଚଳରେ ଘରକୁ ଚଳାଉଥିବା ଘରକୁ ବଢ଼ାଉଥିବା ଲୋକମାନେ ସେମାନେ ତେଣୁ ଯେଉଁମାନେ ଗାଁ ଗହଳିରେ ଗରିବ ସ୍ତରରେ ଅଛନ୍ତି ସେଇଠି ବି ମହିଳା ବହୁତ ସଶକ୍ତ ଅଛନ୍ତି ତାଙ୍କ ଘର ମହିଳା ସଶକ୍ତିକରଣରେ ଚାଲୁଛି କିନ୍ତୁ ଯେଉଁ ମିଡ଼ିଲ କ୍ଲାସ୍ ସୋସାଇଟିରେ ଆମେ ଅଛେ ମିଡ଼ିଲ କ୍ଲାସ୍ ସୋସାଇଟିରେ ମହିଳା ଜେଣ୍ଡର ପ୍ୟାରିଟି ବେଶୀ ଟିକିଏ ଦେଖାଯାଏ ପୁଅ ଝିଅ ଭିତରେ ତାରତମ୍ୟ ଦେଖାଯାଏ ଯେତେ ଶିକ୍ଷିତ ହେଇ ହେଇ ଆମେ ଚାଲେ ଏ ତାରତମ୍ୟଟା ବଢ଼ି ବଢ଼ି ଚାଲେ ତେଣୁ ଆମେ ମହିଳା ସଶକ୍ତିକରଣ କହିଲେ ମୋତେ ଲାଗେ ଯେଉଁ ଝିଅଟି ପାଠ ପଢ଼ିଛି ରୋଜଗାରକ୍ଷମ ହୋଇଛି ସମାଜ ତାକୁ ସୁରକ୍ଷା ଦେଉଛି ପରିବାରକୁ ବାନ୍ଧି ରଖିଛି ସେ ମହିଳା ସଶକ୍ତ ଆପଣ ସୁରକ୍ଷା କଥା କହିଲେ ପୂର୍ବ ସରକାରରେ ମହିଳାମାନେ ଅଧିକ ନିର୍ଯାତିତ ହେଉଥିଲେ ସେମାନଙ୍କୁ ନ୍ୟାୟ ମିଳୁନଥିଲା ଯେତେବେଳେ ଆମେ ଗୋଟେ ମହିଳା ପୀଡ଼ିତାର କଥା କହେ ସେତେବେଳେ ଯେତେବେଳେ ତାକୁ ନ୍ୟାୟ ନ ମିଳେ ସବୁବେଳେ ଗଣତନ୍ତ୍ର ବଦନାମ ହୁଏ ଆପଣଙ୍କ ସରକାରରେ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ କ'ଣ ଚିନ୍ତା ଆପଣ କରିଛନ୍ତି ଦେଖନ୍ତୁ ମହିଳା ସୁରକ୍ଷାକୁ ନେଇ ଲଢ଼ୁଥିବା ଲୋକ ମୁଁ ଆଜି ରାଜ୍ୟର ମହିଳା ଶିଶୁ ବିକାଶର ମନ୍ତ୍ରୀ ବି ମୁଁ ନିଶ୍ଚିନ୍ତ ଭାବେ ଅପେକ୍ଷା ରଖିବି ଯେ ଯେଉଁ ଯେଉଁ ଇସ୍ୟୁକୁ ନେଇ ଆମେମାନେ ଲଢ଼ୁଥିଲୁ ଭାରତୀୟ ଜନତା ପାର୍ଟି ଏକ ଦୋହରା ଚରିତ୍ରର ନେତୃତ୍ୱ ନୁହେଁ କି ଆମେ କହୁଥିଲୁ ଗୋଟେ କଥା ଆସିଲେ କରିବୁ ଗୋଟେ କଥା ସେମିତି ନୁହେଁ ଆମେ ଯାହା କହୁଥିଲୁ ଯାହା ପାଇଁ ଲଢ଼ୁଥିଲୁ ତାଙ୍କୁ ସୁରକ୍ଷା ଦେବା ଆମ ପ୍ରାଥମିକତା ଆଜି ବି ଆମେ କହୁଛୁ ଯେଉଁଠି ଯେଉଁଠି ଯଦି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି କେଉଁଠି ମହିଳାଙ୍କ ଉପରେ କ୍ରାଇମ୍ ଅଛି ନିଶ୍ଚିନ୍ତ ଭାବେ ଫାଷ୍ଟ ଟ୍ରାକ୍ କୋର୍ଟ ଆସିବ ଏବଂ ତାଙ୍କୁ 3 ମାସ ଭିତରେ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ ଯାହା ଆମେ ଦାବି କରୁଥିଲୁ ଆମେ ଦାବି କରୁଥିଲୁ ଯେ ଯଦି ମହିଳା ସୁରକ୍ଷିତ ନୁହେଁ ତାହେଲେ ସଶକ୍ତିକରଣର ନାରା କେବଳ ସ୍ଲୋଗାନ ଆଜି ବି କହୁଛୁ କି ଯଦି ଗୋଟେ ସୁରକ୍ଷିତ ବାତାବରଣ ନାହିଁ ମହିଳା ଯେତେ ସଶକ୍ତ ହେଲେ ମହିଳା ପାଖେ ଯେତେ ପଇସା ଥିଲେ ଯଦି ମହିଳାଟା ସୁରକ୍ଷିତ ନାହିଁ ମହିଳାଟା ଦାଣ୍ଡକୁ ବାହାରିବନି ତେଣୁ ମହିଳା ସୁରକ୍ଷା ହେଉଛି ମହିଳା ସଶକ୍ତିକରଣର ଗୋଟେ ପ୍ରତିବନ୍ଧକ ତେଣୁ ଏକ ସୁରକ୍ଷିତ ବାତାବରଣ ଓଡ଼ିଶାରେ ମହିଳାଙ୍କ ପାଇଁ ତିଆରି କରିବା ପାଇଁ ମୁଁ ଆଜି ସୁଭଦ୍ରାଙ୍କ ରଥ ଭିଡ଼ିବାକୁ ଆସିଥିଲି ବାର୍ତ୍ତା ଦେବାକୁ ଆସିଥିଲି କି ଆମେ ଆଉ ପଛରେ ନାହିଁ ବହୁତ ଆଗରେ ଅଛେ
ଗୋଟେ ମାଆଙ୍କ ରଥକୁ ଆମେ ଯଦି ଭିଡ଼ିକିରି ନେଇକି ଯାଉଛେ, ଆମକୁ ଖାଲି ନୁହେଁ 50 ବର୍ଷ ତଳୁ ମହିଳାମାନେ ଯଦି ଏ ଉଦ୍ୟମ କରୁଛନ୍ତି, ଆଜି ଓଡ଼ିଶାରେ 70 ଲକ୍ଷ ମାଆମାନେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀରେ ଏକଜୁଟ ହୋଇଛନ୍ତି, ଏହି ହିଁ ସମୟ ଯେଉଁଠି ଆମେ ମହିଳା ସୁରକ୍ଷିତ ହୋଇପାରିବା, ମହିଳା ସାମର୍ଥ୍ୟବାନ ହୋଇପାରିବା, ପରସ୍ପର ପରସ୍ପରକୁ ସହଯୋଗ କରିପାରିବା। ଯଦି 70 ଲକ୍ଷ ମହିଳା ଓଡ଼ିଶାରେ ଏକଜୁଟ ହେବେ, ମୁଁ ଭାବୁନି କାହାର ଦମ୍ ରହିବ ଆମ ଉପରେ ଅସୁରକ୍ଷିତ ବାତାବରଣ ତିଆରି କରିବା ପାଇଁ। ତେଣୁ ମୁଁ ମହିଳାମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଏଠିକୁ ଆସିଥିଲି କି ବହୁତ ହୋଇଗଲା ଲୋନ୍ ନେବା, ସୁଧ ବେପାର କରିବା, ସାହୁକାର ହେବା, ଏବେ ସମୟ ହେଉଛି ସୁରକ୍ଷିତ ବାତାବରଣ ଆମ ପାଇଁ ଆମେ ତିଆରି କରିବା। SHG ଗ୍ରୁପ କଥା କହିଲେ, ସୁଧ ବେପାର କଥା ବି କହିଲେ, ତ ପୂର୍ବ ସରକାରରେ ଯଦି ଦେଖିବା SHG ଗ୍ରୁପର ମହିଳାମାନେ ସୁଧ ବେପାର କରିକି ହିଁ ରୋଜଗାର ବେଶୀ କରନ୍ତି, ତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆପଣଙ୍କ ସରକାରରେ କ'ଣ ଚିନ୍ତା କରାଯାଇଛି? ଦେଖନ୍ତୁ, ସୁଧ ବେପାରଟା କେବେ ବି ବା ପଇସା ମନି ଲେଣ୍ଡିଂଟା କେବେ ବି ଗୋଟେ ବିକାଶର ବାର୍ତ୍ତା ନୁହେଁ। ଅଟଲଜୀ ଯେତେବେଳେ ମିଶନ ଶକ୍ତି ଗଢ଼ିଥିଲେ, ମୋର ସୌଭାଗ୍ୟ ଥିଲା କି ସେତେବେଳେ ମୁଁ ସମାଜ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ଭାବେ ସେଥିରେ ମୁଁ ସାମିଲ ଥିଲି। ଲକ୍ଷ୍ୟ ଅଟଲଜୀଙ୍କର ଥିଲା କି 50% ମହିଳା କାମରେ ଲାଗିବେ, ରୋଜଗାରରେ ଲାଗିବେ, ସମାଜର ବିକାଶ କରିବେ, ଗାଁର ବିକାଶରେ ଭାଗିଦାରୀ ହେବେ, ତାହେଲେ ସମାଜ ବିକଶିତ ହେବ। ଯଦି ମହିଳାମାନେ ଗାଁରେ କିଚେନ୍ ଗାର୍ଡ଼େନ୍ କରି 10 କିଲୋ ବାଇଗଣ ତିଆରି ପ୍ରଡ଼କ୍ଟ କରୁଛନ୍ତି, ତାହେଲେ ଆମେ ଆମର ବିକାଶରେ ସେମାନେ ଭାଗିଦାରୀ ହେଉଛନ୍ତି। କିନ୍ତୁ ଯଦି ସେ ପଇସାଟାକୁ ସୁଧରେ ଲଗେଇ ପୁଣି ଲୋକଙ୍କଠୁ ସୁଧ କରୁଛନ୍ତି, ତାହେଲେ ଆମେ ଆମ ବିକାଶରେ ସେ ବାଧକ। ଆମର ପ୍ରଡ଼କ୍ଟିଭିଟିଟା ବଢ଼ିବା ଦରକାର, ମହିଳାଟା ସାମାଜିକ ସ୍ଥିତିରେ ତା ସ୍ଥିତି ମଜବୁତ ହେବା ଦରକାର, ମହିଳାର ଅର୍ଥନୈତିକ ବିକାଶ ହେବା ଦରକାର, ମୁଁ ରୋଜଗାରକ୍ଷମ ହେବା ଦରକାର। ମୁଁ ଯଦି ରୋଜଗାରକ୍ଷମ, ମୋ ବୋହୂ, ମୋ ଝିଅ ବା ମୋ ପଡ଼ିଶା ଘରେ କିଏ ହେଲେ ସିଏ ଭାବୁଛି, ତାହେଲେ ମୋତେ ଇଏ ସ୍ୱୟଂ ସହାୟିକା ଗୋଷ୍ଠୀର ଅର୍ଥ ଥିଲା କି ମହିଳା ଏକ ହେଲେ ଦୁର୍ବଳ, ମହିଳା ସମୂହ ହେଉଛନ୍ତି ସବଳ। ଏକ ମହିଳାକୁ ହୁଏତ ସମାଜ ଗ୍ରହଣ କରି ନପାରେ, କିନ୍ତୁ ଗୋଟେ ସାମୂହିକ ମହିଳାମାନେ ଯେତେବେଳେ 10-15 ଏକାଠି ହେବେ, ସମାଜ ଆମକୁ ଗ୍ରହଣ କରିବାକୁ ବାଧ୍ୟ ହେବ। ଇଏ ଯେଉଁ ସମୂହକୁ ଆମେ ତିଆରି କରିଥିଲୁ, ଇଏ ସମୂହର କଥା ଥିଲା ଆମ ସାମାଜିକ ସ୍ଥିତି ସହିତ କମ୍ପ୍ରମାଇଜ୍ କରିବା ନାହିଁ। ତେଣୁ ମୁଁ ଆଜି ବି ତାଙ୍କ ମନ୍ତ୍ରୀ ହିସାବରେ କହୁଛି କି ଏଇ ସମୟ, ମୋଦିଜୀ କହିଛନ୍ତି ଏଇ ସମୟ ହେଉଛି ସହି ସମୟ, ଆମେ ଅମୃତକାଳରେ ଯାଉଛେ, ସ୍ୱାଧୀନତାର 75 ବର୍ଷ ପୁରିଗଲାଣି, ଆଜି ମହିଳା ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ସ୍ୱୟଂ ସହାୟିକା ସମୂହରେ ଆମେ ଏକଜୁଟ ଅଛେ। ଯଦି ଏହି ସମୟରେ ଆମ ସାମାଜିକ ସ୍ଥିତି ବଢ଼ିବନି, ଅର୍ଥନୈତିକ ବିକାଶ ସମାଜରେ ହେବନି, ଗୋଟେ ଗାଁରେ ଆମେ 15-20 ସ୍ୱୟଂ ସହାୟିକା ଗୋଷ୍ଠୀ ହେଲା ପରେ ସେ ଗାଁରେ ଯଦି ମହିଳା ନିର୍ଯାତିତ ହେଉଛି, ତାହେଲେ ଧିକି ଆମେ ସବୁ ଏକାଠି ହେବ। ଆମେ ଯଦି ଏକାଠି 150 ମହିଳା ହେଲା ପରେ ସେଠି ଗୋଟେ ବୋହୂକୁ ନିର୍ଯାତନା ଦିଆହେଉଛି, ତାହେଲେ ଆମେ କରୁଛେ କ'ଣ? ତେଣୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସମୂହର କାମ ଖାଲି ନୁହେଁ କି ଆମକୁ ରିଭଲଭିଂ ଫଣ୍ଡ ଆସିବ, ଆମକୁ ପଇସା ଆସିବ, ଆମକୁ ରୋଜଗାର ଆସିବ, ସମାଜରେ ଅନ୍ୟ ମହିଳାର ସୁରକ୍ଷିତ ବାତାବରଣ ଦେଖିବା ବି ମହିଳା ସମୂହର କାମ ହେବା ଦରକାର। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବା ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆପଣଙ୍କ ସରକାରରେ କ'ଣ ସବୁ ଯୋଜନା କରିବା ପାଇଁ ପ୍ରସ୍ତୁତ କରିଛନ୍ତି? କାରଣ ସୁଭଦ୍ରା ଯୋଜନା ତ ଗୋଟିଏ ଯୋଜନା, ଗୋଟିଏ ଉଦାହରଣ ଯେଉଁଥିରେ କି ପ୍ରତିଟି ମହିଳାଙ୍କୁ 50,000 ଟଙ୍କା ମିଳିବା ପାଇଁ ଯାଉଛି, ଏହା ବାଦ ଆଉ ସବୁ କ'ଣ ଯୋଜନା ଆପଣ କରିବା ପାଇଁ ପ୍ରସ୍ତୁତ? ଦେଖନ୍ତୁ, ମିଶନ ଶକ୍ତିରେ 19 ଲାଇନ୍ ଡିପାର୍ଟମେଣ୍ଟରେ ମହିଳା ଏଗ୍ରିକଲଚରରେ ଡ୍ରୋନ୍ ଦିଦି ହୋଇପାରିବେ, ମହିଳା ମିଶନ ଶକ୍ତି SHG ମାଧ୍ୟମରେ ପ୍ରଡ଼କ୍ସନ୍ ଗ୍ରୁପ୍ କରିପାରିବେ, FPO ଫାର୍ମର ପ୍ରଡ଼କ୍ସନ୍ ଗ୍ରୁପ୍ ବି ଅଛି, ସେ ପ୍ରଡ଼କ୍ସନ୍ ଗ୍ରୁପ୍ ଜରିଆରେ ମହିଳାମାନେ ଲକ୍ଷପତି, ଆଜି ତ ବହୁତ ମହିଳା କୋଟିପତି ଥିବାର ମୁଁ ବି ଦେଖୁଛି। ମିଲେଟ୍ ମିଶନରେ ମହିଳାମାନେ ଅଛନ୍ତି, ଏଗ୍ରିକଲଚରରେ ମହିଳାମାନେ କାମ କରୁଛନ୍ତି, ଧାନ କିଣା ବିକାରେ ମହିଳାମାନେ ଅଛନ୍ତି, ଅଙ୍ଗନବାଡ଼ି ଝିଅମାନଙ୍କର ପୋଷାକ ତିଆରି କରିବାରେ ଆଜି ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଅଛନ୍ତି। ଏବେ ସ୍ୱୟଂ ସହାୟିକା ଗୋଷ୍ଠୀ ଏଠି ଗୋଟେ ମାଇକ୍ରୋ ସରକାର ରୂପରେ ଅଛି, ତାଙ୍କ ପାଖେ ଆର୍ଥିକ ବ୍ୟବସ୍ଥା ଅଛି, ତାଙ୍କ ପାଖେ କ୍ୱାଲିଟି ପ୍ରଡ଼କ୍ସନ୍ ଅଛି, ତାଙ୍କ ପାଖେ ଓଡ଼ିଶାରେ 7 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ, 70 ଲକ୍ଷ ମହିଳା ଆମେ ଏକଜୁଟ ହୋଇଛେ, ଆଗକୁ ଆହୁରି ଆ ସଂଖ୍ୟା ବି ବଢ଼ିବ। ମୋଦିଜୀଙ୍କ ଆହ୍ୱାନ ଅଛି, ମହିଳାଙ୍କ ନେଇ ସାମୂହିକ ବିକାଶ କରାଯିବ, ୱମେନ୍ ଲେଡ଼୍ ଡେଭଲପମେଣ୍ଟ କରାଯିବ। ମୋ ପାଖେ ଟୁରିଜିମ୍ ବିଭାଗ ଅଛି, ଯିଏ ୱମେନ୍ ଲେଡ଼୍ ଟୁରିଜିମ୍କୁ ପ୍ରାଧାନ୍ୟ ଦେବ ରୁରାଲ୍ ଡେଭଲପମେଣ୍ଟରେ ମହିଳାଙ୍କ ପାଇଁ। ମୁଁ ମା ସୁଭଦ୍ରାଙ୍କ ପାଖେ ଆଜି ଆଶୀର୍ବାଦ ମାଗିଛି
ନିଶ୍ଚିନ୍ତ ମା ଆଶୀର୍ବାଦ କରିବେ। ଆଗକୁ ମହିଳାଙ୍କ ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ, ଏଭଳି ସୁଯୋଗ ନିଶ୍ଚିନ୍ତ ମା ଆମକୁ ଦେବେ, ମୋର ବିଶ୍ୱାସ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।